ହିନ୍ଦୁ ଶାସ୍ତ୍ର ଅନୁସାରେ ଯେତେବେଳେ ରାମ, ଲକ୍ଷ୍ମଣ ଓ ସୀତା 14 ବର୍ଷ ପାଇଁ ବନକୁ ଯାଇଥିଲେ, ସେହି ସମୟରେ ଦଶରଥଙ୍କ ଶ୍ରାଦ୍ଧ ପଡ଼ିଥିଲା। ପିଣ୍ଡଦାନ କରିବା ପାଇଁ ମାତା ସୀତା ଫଳ ଆଣିବାକୁ ରାମ ଓ ଲକ୍ଷ୍ମଣଙ୍କୁ ପଠାଇଲେ, କିନ୍ତୁ ତାଙ୍କର ବିଳମ୍ବ ହେବାରୁ ସେ କିଛି ଉପାୟ ନ ପାଇ ବାଲି ନେଇ ପିଣ୍ଡଦାନ କଲେ। ଦଶରଥ ତାଙ୍କ ଶ୍ରଦ୍ଧାରେ ଦିଆଯାଇଥିବା ବାଲିକୁ ମଧ୍ୟ ଗ୍ରହଣ କଲେ। ତାପରେ ରାମ ଓ ଲକ୍ଷ୍ମଣ ଫଳ ଆଣି ସୀତାଙ୍କୁ ଦେଇ ପିଣ୍ଡଦାନ କରିବାକୁ କହିଲେ। ମାତା ସୀତା କହିଲେ, ପ୍ରଭୁ, ମୁଁ ପିଣ୍ଡଦାନ ବାଲିରେ କରିସାରିଛି। ଏହା ଶୁଣି ପ୍ରଭୁ ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଏହା କିପରି ସମ୍ଭବ? ତାପରେ ମାତା ସୀତା କହିଲେ, ଆପଣ ଯଦି ଏହା ବିଶ୍ୱାସ କରୁନାହାନ୍ତି, ତାହେଲେ ଏ ଗୋମାତାକୁ ପଚାର, ସେ ସବୁ ଦେଖିଛନ୍ତି। ରାମ ଗାଈକୁ ପଚାରିବାରୁ ଗାଈ ଚୁପ୍ ରହିଲା। ଏହା ଦେଖି ସୀତା ରାଗିଗଲେ ଏବଂ କହିଲେ, ତୁମେ ମୋତେ ପ୍ରଭୁଙ୍କ ଆଗରେ ଅସତୀ ସଜାଉଛ। ଆଜିଠୁ ତୁମେ ସମସ୍ତଙ୍କ ଉଚ୍ଛିଷ୍ଟ ଭକ୍ଷଣ କରିବ ଆଉ ତୁମେ ଅପବିତ୍ର ହୋଇଯିବ। ତାପରେ ଗାଈଟି ପ୍ରଭୁ ରାମଙ୍କ ଆଗରେ ସବୁ ସତ କଥା କହିଲା ଏବଂ କ୍ଷମା ମାଗିଲା। ଏଥିରେ ରାମଚନ୍ଦ୍ର ଖୁସି ହୋଇ ଗାଈକୁ କହିଲେ, ତୁମ ଆଗ ଭାଗ ଅପବିତ୍ର ହେଲେ ମଧ୍ୟ ତୁମ ପଛ ଭାଗ ପବିତ୍ର ହେବ। ତୁମ ଗୋବରକୁ ପବିତ୍ର ବୋଲି ମନାଯିବ। ଗୋବରରେ ଘର ଦ୍ୱାର ଲିପିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ।